କେୟାର ଆଣ୍ଡ କିଓର ହୋମିଓପାଥି କ୍ଲିନିକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗର୍ଭ ଅବସ୍ଥାରେ ମା ଓ ଶିଶୁର ହୋମିଓପାଥିକ୍ ଚିକିତ୍ସା ବିଷୟରେ। ଗର୍ଭ ଅବସ୍ଥାରେ ମା ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ମା ନିଜ ମନକୁ ଆଧ୍ୟାତ୍ମିକ ଭାବରେ ସବୁବେଳେ ନିୟୋଜିତ କଲେ, ମନ ପବିତ୍ର ଓ ପ୍ରଫୁଲ୍ଲ ରଖିଲେ ତା'ର ପ୍ରଭାବ ଶିଶୁର ମସ୍ତିଷ୍କ ଉପରେ ପଡ଼େ ଓ ଆମେ ଭଲ ଉତ୍ତମ ସନ୍ତାନଟିଏ ପାଇପାରୁ। ପ୍ରଥମେ ଆମେ ଜାଣିବା ଗର୍ଭ ହେବାର ଲକ୍ଷଣ। ଖାଦ୍ୟ ବାସନାରେ ବାନ୍ତି ହେବା, ଖାଇବା ପାଇଁ ଅରୁଚି ଦେଖାଦେଲେ, ଏଇସବୁ ଇଏରେ ଆମେ କକୁଲସ୍, କଲଚିକମ୍, ରେସିମସା ଏବଂ ଇପିକା ଲକ୍ଷଣ ଅନୁଯାୟୀ ଦେଇଥାଉ। ପ୍ରଥମ ଯେଉଁ ବାନ୍ତି ହୁଏ ତାହାର ଟ୍ରିଟମେଣ୍ଟରେ ଗର୍ଭର ପ୍ରଥମ ଓ ଦ୍ୱିତୀୟ ମାସ ମଧ୍ୟରେ ଆମେ ଦେଉ ମେଡୋରିନମ୍, ସିଫିଲିନମ୍ ପ୍ରତି 15 ଦିନ ଅନ୍ତରରେ। ଏହାଦ୍ୱାରା ସାଇକୋସିସ୍, ସିଫିଲିସ୍ ଓ ଟ୍ୟୁବରକ୍ଲୋସିସ୍ ଏହା ପ୍ରତିଷେଧକ ଭାବରେ କାମ କରେ। ତୃତୀୟ ମାସରେ କାର୍ବୋଭେଜ୍ ନିୟମିତ ଭାବରେ ବ୍ୟବହାର କଲେ ଶରୀରର ଜୀବନ ଶକ୍ତି ବୃଦ୍ଧି କରିଥାଏ ଏବଂ ଆଲୁମିନା ବ୍ୟବହାର କଲେ ମନ ସବୁବେଳେ ପ୍ରଫୁଲ୍ଲ ରହେ। ଚତୁର୍ଥ ପଞ୍ଚମ ମାସରେ କ୍ୟାଲକେରିଆ ଫସ୍ ବ୍ୟବହାର କଲେ ଶରୀରର କ୍ୟାଲସିୟମ୍ ଅଭାବରୁ ମୁକ୍ତ କରିଥାଏ ଏବଂ ଚାଇନା 30 ବ୍ୟବହାର କଲେ ଲିଭର ପ୍ରକ୍ରିୟାକୁ ଉତ୍ତମ ଭାବରେ କାମ କରିଥାଏ। ଗର୍ଭର ଷଷ୍ଠ ଓ ସପ୍ତମ ମାସରେ କଲୋଫାଇଲମ୍ ବ୍ୟବହାର କଲେ ପ୍ରସବ ସମୟରେ କୌଣସି ଅସୁବିଧା ହୁଏ ନାହିଁ ଏବଂ କ୍ୟାଲକେରିଆ କାର୍ବ 200 ବ୍ୟବହାର ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଏନାକାର୍ଡ଼ିୟମ୍ ବ୍ୟବହାର କଲେ ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଆଚ୍ଛା, ଅଷ୍ଟମ ମାସରେ ଆର୍ନିକା ବ୍ୟବହାର କଲେ ଗର୍ଭପାତରୁ ରକ୍ଷା ମିଳେ। ସିମିସିଫୁଜା, ରେସିମସା ଏସବୁ ବ୍ୟବହାର କଲେ ଗର୍ଭ ସ୍ରାବରୁ ରକ୍ଷା କରେ। ପ୍ରସବ ସମୟରେ ବିଶେଷ କଷ୍ଟ ହୁଏ ନାହିଁ। ଦଶମ ମାସରେ ପଲସେଟିଲା ହାଇ ପଟେନ୍ସିର ଗୋଟେ ଡୋଜ୍ ଦେଲେ ସୁଖ ପ୍ରସବ ହୁଏ, ନହେଲେ 30 ପଟେନ୍ସିରେ ଦେଲେ ଭଲ ପ୍ରସବ ହେଇଥାଏ। ସନ୍ତାନ ଜନ୍ମ ହେବା ପରେ ଏକୋନାଇଟ୍ 30 ଦେବା ଦ୍ୱାରା ମା ଓ ସନ୍ତାନର ମାନସିକ ଭୟ ଦୂର ହେବା ସଙ୍ଗେ ସଙ୍ଗେ ଶିରା ପ୍ରଶିରାରେ ଜମି ରହିଥିବା ମଇଳା ପଦାର୍ଥ ମଧ୍ୟ ନିଷ୍କାସନ ହୁଏ। ସନ୍ତାନ ଜନ୍ମ ହେବା ଦିନରୁ 21 ଦିନ ପର୍ଯ୍ୟନ୍ତ ମାଆକୁ ଓ ସନ୍ତାନକୁ ଆର୍ନିକା 30 ଦିନକୁ 3 ଥର ଲେଖାଏଁ ଯଥାକ୍ରମେ ଦେବାକୁ ପଡ଼ିବ। ମା ଓ ସନ୍ତାନ ପାଇଁ ରୋଗ ପ୍ରତିରୋଧକ ଶକ୍ତି ଭାବରେ କାମ କରିଥାଏ ଏବଂ ସନ୍ତାନର ଜନ୍ମ ହେବା ସମୟରେ ମସ୍ତିଷ୍କ ଶରୀରର କୌଣସି ପ୍ରେସର ଥିଲେ ତୁରନ୍ତ ଆରୋଗ୍ୟ ଲାଭ କରିବ। ସନ୍ତାନ ଜନ୍ମ ପରେ ମା ପେଟରେ ଥିବା ସମସ୍ତ ମଇଳା ପଦାକୁ ନିଷ୍କାସିତ କରି ମାଆକୁ ସୁସ୍ଥ ରଖିବ ଏବଂ ଜରାୟୁର ସଂକୋଚନ ଶକ୍ତି ବୃଦ୍ଧି କରେ, ତାମାନେ ପୂର୍ବ ଅବସ୍ଥାକୁ ଫେରି ଆସେ ଜରାୟୁ। ଶିଶୁ ଜନ୍ମ ପରେ ହଠାତ୍ ପରିସ୍ରା ନହେଲେ କାନ୍ଥାରିସ୍ 30 ଦେବା ଦ୍ୱାରା ଆରୋଗ୍ୟ ହୁଏ। ଆଚ୍ଛା, ସନ୍ତାନ ଜନ୍ମ ହେବା ପରେ ଦେହ ହଳଦିଆ ଦେଖାଦେଲେ ଇନଫେଣ୍ଟାଇଲ୍ ଜଣ୍ଡିସ୍ ବୋଲି ଆମେ କହୁ, ତା ପାଇଁ ଚେଲିଡୋନିୟମ୍ ଓ ଚାଇନା ଦେବା ଦ୍ୱାରା ଆରୋଗ୍ୟ ଲାଭ କରିଥାଏ।